ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଆଉ ଅହିଂସାର ପାଠ ପଢ଼ାଉଥିବା ମୁଖ୍ୟମନ୍ତ୍ରୀ ଯିଏ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ କି ଏତେ ଗୁହାରି କରୁଥିଲେ, ତାଙ୍କ ନିଜ ଦଳୀୟ କର୍ମୀ ଯେତେବେଳେ ହିଂସାର ଆଶ୍ରୟ ନେଇକି ନିର୍ବାଚନ ଜିତିବା ପାଇଁ କି ଭୋଟ ବୁଥ୍ ଭିତରୁ ଆରମ୍ଭ କରିକି ସାମ୍ବାଦିକ ସାଧାରଣ ଜନତା ଭୋଟର ସମସ୍ତଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମୁହଁ କ'ଣ ପାଇଁକି ବନ୍ଦ, କାହିଁକି ତାଙ୍କ ପାଟିରେ ତାଲା ବାଜିଛି, ସେଇ କଥା ଆଗ କୁହନ୍ତୁ। ଅନ୍ୟମାନଙ୍କୁ ଅହିଂସାର ଜ୍ଞାନ ବାଣ୍ଟିବା ଆଗରୁ ଆଗ ନିଜ ଦଳୀୟ କର୍ମୀମାନଙ୍କୁ ଅହିଂସା ଶିଖାନ୍ତୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ ହିଂସା କରୁଛି କାହାକୁ ବି ହିଂସା କାହା ଉପରେ ବି ହିଂସା କରୁଛି। ଆଉ ଚତୁର୍ଥ ସ୍ତମ୍ଭ ଉପରେ ହିଂସା କରିବା ଅତ୍ୟନ୍ତ ନିନ୍ଦନୀୟ କଥା। ସାମ୍ବାଦିକମାନେ ତାଙ୍କ କାମ କରି ବହୁତ କଷ୍ଟ ସହିକରି ଗାଁ ଗହଳିରୁ ଫୁଟେଜ୍ ଆଣୁଛନ୍ତି, କେଉଁଠି ରିଗିଂ ହେଲା, କେଉଁଠି କ'ଣ ହେଲା, ଏଇଟା ତ ସିଏ ଗଣତନ୍ତ୍ରର କାମ କରୁଛନ୍ତି, କେମିତି ସ୍ୱଚ୍ଛ ଅବାଧ ନିରପେକ୍ଷ ନିର୍ବାଚନ ହେବ ସେଇ କାମ କରୁଛନ୍ତି। ତାଙ୍କ ଉପରେ ଆକ୍ରମଣ କରିବା ମାନେ କାଳେ ସତ ଜଣାପଡ଼ିଯିବ, ଏ ଭୟରେ ବିଜୁ ଜନତା ଦଳ ରକ୍ତମୁଖା ହେଇଛି। ଆଉ ବିଜୁ ଜନତା ଦଳ ଜାଣିସାରିଲାଣି ଯେ ସେମାନେ ନିର୍ବାଚନ ଜିତୁନାହାନ୍ତି, ତେଣୁ ଲୋକଙ୍କୁ ଭ୍ରମିତ କରିବା ପାଇଁକି ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ସତ ନ ଜଣାପଡ଼ୁ ସେଇଥିପାଇଁ ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି, ଏହାର ଘୋର ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ।